ଅରୁଣ କୁମାର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାରୁ ମୁଁ ଆସିଛି। ମୁଁ ଗୋଟେ ଦିବ୍ୟାଙ୍ଗ ଛାତ୍ର। ଆପଣ ଜଣେ ଦିବ୍ୟାଙ୍ଗ ଯୁବକ, ଆପଣ ଶିକ୍ଷିତ ନିଶ୍ଚିନ୍ତ ଭାବରେ, ଆପଣ ବିଇଡ଼ି କରିଛନ୍ତି, ବହୁତ ଟଙ୍କା ଖର୍ଚ୍ଚ ଅଛି ଆପଣଙ୍କ ଜୀବନରେ, ଆପଣ ବି ବହୁତ ଚିନ୍ତା କରିଛନ୍ତି କି ଆଗକୁ ଯିବେ, ଆପଣଙ୍କର ବି ଫ୍ୟାମିଲି ଆପଣଙ୍କୁ ବି ବହୁତ କିଛି ଏକ୍ସପେକ୍ଟ କରୁଛି, ଆଶା କରୁଛି, ଆପଣଙ୍କର ବି ସ୍ୱପ୍ନ ଅଛି, କିନ୍ତୁ ସେ ସ୍ୱପ୍ନ ବର୍ତ୍ତମାନ ପୂରଣ ହୋଇପାରୁନି, କ'ଣ କହିବେ ବିଷୟରେ? ଦେଖନ୍ତୁ, ମୁଁ ଗୋଟେ ଦିବ୍ୟାଙ୍ଗ ଯୁବକ, ଦୀର୍ଘ 3 ବର୍ଷ ହେଲା ମୁଁ ୱେଟ୍ କରିଅଛନ୍ତି କେବଳ ଏହି ଚାକିରି ପାଇ, କେମିତି ଚାକିରି ପାଇକିରି ମାନେ ଭଲ ରାସ୍ତାରେ ଭଲ ପରିବାର ଚଳେଇରେ କିଞ୍ଚଳେ। ମୁଁ ଗୋଟେ ବିବାହିତ, ମୋର ଗୋଟେ ଛୋଟ ପିଲା ଅଛନ୍ତି, ମାନେ ଏତେ କଷ୍ଟରେ ମୁଁ ରହୁଛି, ଆପଣ ବିଶ୍ୱାସ କରିପାରିବେନି। ଯଦି ଗଭର୍ଣ୍ଣମେଣ୍ଟ ମୋତେ ଚାକିରି ଦେଇପାରୁନାହାନ୍ତି, ତାହେଲେ ଭର୍ତ୍ତା ଦିଅନ୍ତୁ, କାଳିଆ ଯୋଜନା ଟଙ୍କା ଦେବେ, ଏ ଯେଉଁ ଅନ୍ୟମାନେ ପିଠା ଯୋଜନାରେ ଟଙ୍କା ଖର୍ଚ୍ଚ କରିବାର କିଛି ଆବଶ୍ୟକ ନାହିଁ। ନିଯୁକ୍ତି ଆମକୁ ଦେଲେ ଆମେ ନିଯୁକ୍ତି ପାଇକିରି ଆମେ ପିଲାମାନଙ୍କୁ ପାଠ ପଢ଼ଉ, ମଣିଷ କରୁ। ସରକାର ତ ଗୋଟେ ପଟେ ଡେଙ୍ଗୁରା ପିଟୁଛନ୍ତି, ଦିବ୍ୟାଙ୍ଗ ପାଇଁ ବହୁତ ଯୋଜନା ଆରମ୍ଭ କରୁଛନ୍ତି, କାଳିଆ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ଦେଉଛନ୍ତି, ବହୁତ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଆପଣ ଦିବ୍ୟାଙ୍ଗ, ତା ସହିତ ଆପଣ ଶିକ୍ଷିତ, ଆପଣଙ୍କୁ ଚାକିରି ଦେବାରେ ସରକାରଙ୍କର କେଉଁଠି ଅସୁବିଧା ହେଉଛି? ସରକାରଙ୍କ ମେନ୍ ହେଉଛି ଶିକ୍ଷା ବ୍ୟବସ୍ଥା, କି ଯେଉଁ ବ୍ୟବସ୍ଥାରେ ରାଜସ୍ୱ ମିଳୁନାହିଁ ସେ ବ୍ୟବସ୍ଥାରେ ସେ କିଛି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି। ଭୋଟ ବ୍ୟାଙ୍କ ପଲିସି ଚାଲିଛି, ଯେଉଁଟାକି ରାଜସ୍ୱ ମିଳିବ, ଯେଉଁଟାରେ ମାନେ ଛୋଟ ଲୋକ, ଗରିବ ମାନେ ଛୋଟ ଗାଁ ଗହଳି ଲୋକମାନଙ୍କୁ ପଇସା ଦେଇକି ଭୋଟ କିଣିବାକୁ ତାଙ୍କେ ଚାହୁଁଛନ୍ତି। ଆମେ ଶିକ୍ଷିତ ମାନେ ଆମେ ଯାହା ଟ୍ରେଣ୍ଡ ହେଇକି ରହୁଛୁ, ଆମେ ଯଦି କୌଣସି ସ୍କୁଲରେ ପାଠ ପଢ଼ାଉ, ଗୋଟେ ଦିନକୁ ମାନେ ଭଲ ଭଲ ନାଗରିକ ସୃଷ୍ଟି କରିପାରୁ, ଗଭର୍ଣ୍ଣମେଣ୍ଟ ସେଇଟା ଚାହୁଁନାହାନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଏମାନେ ଗରିବ ହେଇ ରୁହନ୍ତୁ, ତଳ ଛୋଟିଆ ହେଇକି ରୁହନ୍ତୁ, ସୁରାଟ ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆଙ୍କୁ ଚାକିରି ଦେବୁନୁ। ଛୋଟ ଲୋକ ବେଶୀ ଭୋଟ ଦେଉଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ, ଆମେମାନେ ଶିକ୍ଷିତ ହୋଇ ଆଜି ବେକାର ହୋଇ ବସିଛୁ। ଥ୍ୟାଙ୍କ ୟୁ।